ପରେ ଟିମ୍ ଇଣ୍ଡିଆର ମିଶନ ଇଂଲଣ୍ଡ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଖୁବ୍ ଶୀଘ୍ର ହେବ ଦଳ ଘୋଷଣା। ଡୋମେଷ୍ଟିକ୍ ପ୍ରଦର୍ଶନ ଭିତ୍ତିରେ ଚୟନ ହେବ କି ଟିମ୍? ଆଇପିଏଲ୍ ସରିବା ପରେ ଆରମ୍ଭ ହେବ ଟିମ୍ ଇଣ୍ଡିଆର ଅସଲ ପରୀକ୍ଷା। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ଇଂଲଣ୍ଡ ଗସ୍ତ କରିବ ଭାରତୀୟ ଟିମ୍। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଠାରୁ ଟେଷ୍ଟ ସିରିଜ୍ ପରାଜୟ ପରେ ନୂତନ ଅନ୍ଦାଜରେ ଆଉ ଏକ ନୂଆ ଡବ୍ଲ୍ୟୁଟିସି କ୍ୟାମ୍ପେନ୍ ଆରମ୍ଭ କରିବ ଭାରତ। ଏହି ଟେଷ୍ଟ ସିରିଜ୍ ପାଇଁ ଆଇପିଏଲ୍ ଚାଲିଥିବା ବେଳେ ଘୋଷଣା ହୋଇପାରେ ଟିମ୍। ଇଂଲଣ୍ଡ ମାଟିରେ ଟେଷ୍ଟ ମ୍ୟାଚ୍ ଗୁଡ଼ିକରେ ଭାରତର ପ୍ରଦର୍ଶନ ଭଲ ନଥିବା ବେଳେ ଏଥର ସିରିଜ୍ ବିଜୟ ପାଇଁ ପ୍ରୟାସ କରିବ ଦଳ। ରୋହିତଙ୍କୁ ନେତୃତ୍ୱ ମିଳିବ କି ନାହିଁ ଏବଂ ଦୁଇ ସିନିୟର ରାହାଣେ ଓ ପୂଜାରା କମ୍ବ୍ୟାକ୍ କରିବେ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ସେହିପରି ଡୋମେଷ୍ଟିକ୍ରେ ଭଲ ପ୍ରଦର୍ଶନ କରୁଥିବା କରୁଣ ନୟାର ଏବଂ ଶ୍ରେୟାସ ଆୟରଙ୍କ ପରି ଖେଳାଳିଙ୍କୁ କମ୍ବ୍ୟାକ୍ କରିବାର ସୁଯୋଗ ମିଳୁଛି କି ନାହିଁ, ତାହା ମଧ୍ୟ ଚର୍ଚ୍ଚା। ସେହିପରି ଫାଷ୍ଟ ବୋଲିଂରେ କ'ଣ ରହିବ ବିକଳ୍ପ ଏବଂ ଅଶ୍ୱିନଙ୍କ ବିନା ଭାରତୀୟ ସ୍ପିନ୍ ବୋଲିଂର ମଙ୍ଗ କିଏ ଧରିବେ, ତାହା ଉପରେ ନଜର। ଅନ୍ୟପଟେ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି veteran innings fast bowler James Anderson. ସେହିପରି ଫାଷ୍ଟ ବୋଲର ମାର୍କ ଉଡ୍ ମଧ୍ୟ ଆହତ ହୋଇ ସିରିଜରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ ମାଟିରେ ଟେଷ୍ଟ ସିରିଜ୍ ବିଜୟ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ଆଇପିଏଲ୍ ସରିବା ପରେ ଏହି ସିରିଜ୍ ପାଇଁ କମ୍ ସମୟ ରହିଥିବା ବେଳେ ଭାରତୀୟ ଦଳ କିପରି ପ୍ରସ୍ତୁତ କରୁଛି, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।